हेलो जय जगन्नाथ ओडिशावासी नमस्कार। मु सुशांत रमेश भाई आमर ମୁଁ ରମେଶ ଭାଇ ଗଞ୍ଜାମ ଜିଲ୍ଲାରୁ କହୁଛି ଖାଲିଗୋଟ ଗଞ୍ଜାମ। आमर हूँ बाणपुर। इज्राइल रे किसी इनफॉरमेशन दबाक चाहूँगी मु। इज्राइल रे बर्तमान इनकम भल भी आम इनकम करूँ लोक भी एठी आसछन ओडिशारू एठी इनकम करंतु एठी इनकम करले भल आमर टिके ओडिशा ଭବିଷ୍ୟତକୁ ଭଲ ହେଇପାରିବ। ଆଗକୁ ଆହୁରି ଡେଭଲପମେଣ୍ଟ କରିପାରିବ। କିନ୍ତୁ ବାହାର ଦୁନିଆରେ ଯୋଉ ଲୋକମାନେ ଯାଉଛନ୍ତି କାମ କରୁଛନ୍ତି ଦୁବାଇ ସାଉଦି କତାର ଓମାନ ଯିଏ ଯୁଆଡେ ଯାଉଛନ୍ତି 30-40 ହଜାର 50 ହଜାରରୁ ଅଧିକ ହଉନି। ଏଠି ଆହୁରି 1.5 ଲକ୍ଷ ଲୋକ ଟଙ୍କା ବି କମେଇ ପାରିବେ ଆପଣ। ଏଇନା ଲେବର ଚାର୍ଜ ଏଠି କଷ୍ଟଟା ହଉଛି 1.5 ଲକ୍ଷ ଟୁ ଅଧିକ ହିଁ କମେଇ ହବ। କିଛି କଥା ନାହିଁ 1.5 ଲକ୍ଷ ଲକ୍ଷେ 20-30 ବି ଘରକୁ ଇନକମ କରିଲେ ଭଲରେ ମଧ୍ୟ 2 ଲକ୍ଷ ବି କମେଇ ପାରିବ କିଛି ଅସୁବିଧା ନାହିଁ। କିନ୍ତୁ ଲକ୍ଷେ 20-30 ଘରକୁ ହିଁ ଯାଇପାରେ ସବସିଡି ଯେତିକି କମ କମ କଲେ ମଧ୍ୟ। କିନ୍ତୁ କମ ଠାରୁ ଲକ୍ଷ ଟଙ୍କାରୁ ଅଧିକ ଯାଇପାରିବ। ହଁ କମ ଟା ହେଲା ଲକ୍ଷ ଟଙ୍କାରୁ ଅଧିକ ପଠେଇ ପାରିବ। କିନ୍ତୁ ଲକ୍ଷ ଟଙ୍କା କେବେ ବି ମାସକୁ କମ ହବନି। ସେଥିପାଇଁ ଆପଣ ମାନେ ବି ଆସନ୍ତୁ କିଛି ଅସୁବିଧା ନାହିଁ। ଇଜ୍ରାଏଲରେ ବମ୍ ପଡି ଯାଇଛି କି ନ୍ୟୁଜ ଚ୍ୟାନେଲ ଦେଖି କିଛି ଭୟଭୀତ କିଛି କରନ୍ତୁନି। ବମ୍ ପଡୁଛି କୁଆଡେ ପଡୁଛି କିନ୍ତୁ ଆମେ ଜାଣିନୁ। ଆସିବା ଭିତରେ ଆମେ ଜାଣିନୁ ବମ୍ କେବେ ପଡୁଛି କଣ ହେଇଛି କଣ ନାହିଁ କିଛି ଆମେ ଏବେ ଯାଇ ଶୁଣିନୁ। 6-7 ମାସ ହେଇଗଲା ତାଙ୍କର 8-9 ମାସ ଖଣ୍ଡେ ହେଇଗଲାଣି। ତାକେ ମଧ୍ୟ କହୁଛନ୍ତି ଯୋଉ କଥା ମୁଁ ବି କହୁଛି 6-7 ମାସ ମୋର ଚାଲିଛି। ମୁଁ ବି ଜାଣିନି କେବେ ବମ୍ ପଡିବାର କଣ ହେଇଛି କଣ ନାହିଁ ସେ ବିଷୟରେ ମୁଁ ମୁଁ ଜାଣିନି। ମଧ୍ୟ ଭୟ କରି ଯାଇଥିଲି ଯେତେବେଳେ ଇଜ୍ରାଏଲ ଆସିଲେ ସବୁ ନ୍ୟୁଜ ଚ୍ୟାନେଲ ମାନେ ଦେଖୁଥିଲେ ସେଇ ନ୍ୟୁଜ ଚ୍ୟାନେଲ ମାନଙ୍କୁ ଦେଖିକି ଦେଖୁଥିଲେ ହଁ ଏମିତି ବମ୍ ପଡିଗଲା ସେମିତି ପଡିଗଲା। ଯେ ଆମର କିଛି ଲୋକ ବି ଆସିଥିଲେ ଏଠିକି ନୂଆ ନୂଆ ହେଇକି କିଛି ଭୟ କରିନଥିଲେ କିନ୍ତୁ ସେମିତି କିଛି ହେଇନଥିଲା। ମତେ ଭିଡିଓ କଲ୍ କରି ଦେଖେଇଥିଲେ ମୁଁ ତାର ଆସିଲି ଏଠିକି। ତାର ମୁଁ ଆସିବା ପରେ ରମେଶ ଭାଇ ଆସିଲେ। ଆମର ଏଠି ସବୁ 8 ମାସ ବର୍ଷେ ଲଗା ସବୁ ହେଇଗଲାଣି ସମସ୍ତଙ୍କର। କିନ୍ତୁ କିଛି ଅସୁବିଧା ନାହିଁ। ଆପଣ ମାନେ ବି ଆସନ୍ତୁ ଭଲ ପଇସା ବି ଇନକମ ଏଠି ହଉଛି। କିଛି ପ୍ରୋଟେକ୍ସନ ବହୁତ ବଢିଆ। ଏଠି ସବୁ ବିଲ୍ଡିଂ ରେ ଅଣ୍ଡରଗ୍ରାଉଣ୍ଡ ଅଛି। ସବୁ କଣ ସେଫ୍ଟି କିଛି ରୁମ୍ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସେଫ୍ଟି ରୁମ୍ ସେଫଟି ଯୋଉ ତମର କହୁଛନ୍ତି। ସାଙ୍ଗେ ସାଙ୍ଗେ। ଆଉ କୋଉଠି ପଡିବାର ବମ୍ ପଡିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କାହିଁକି ନା ମୁଁ ଜାଣିଛି ମିସାଇଲ ଗୋଟେ ଗୋଟେ ଥର ମିସାଇଲ୍ ଆସିଛି। ଆସୁଛି ପଡିନି କେବେ ବି କିନ୍ତୁ ପଡିନି। ତାର ଆର ଏତିକି ପ୍ରୋଟେକ୍ସନ ଅଛି ମିସାଇଲ ଆସିଲା ମାନେ ଆର ମିସାଇଲ ସାଙ୍ଗେ ସାଙ୍ଗେ ଫୁଟେଇ ଦଉଛି ତଳେ ପଡିବାର ଚାନ୍ସ ନାହିଁ। ସେ ଉପର ଆସିଲା ସେ ତାକୁ ଇଜ୍ରାଏଲ ବାଲା ଉପର ତାକୁ ଉଡେଇ ଦଉଛି। କିନ୍ତୁ ସେ ତଳେ ପଡିବା ଚାନ୍ସ ହିଁ ନାହିଁ। ଆମେ ଦେଖୁଛୁ ଆସୁଛି ଗୋଟେ କୋଉ ବାଇଚାନ୍ସ କେବେ ଅଗଳ ଜଗଳ ଗୋଟେ ଦିଟା ଆସୁଛି ନହେଲେ ନାହିଁ ତଳେ କେବେ ପଡିନି। କିନ୍ତୁ ସେମିତି ଭୟ କଲେ ତ ଆମେ ଘରେ ବସିଥିଲେ ବି ଆକ୍ସିଡେଣ୍ଟ ହେଇକି କେମିତି ରୋଗରେ ବି ଆମେ ଡେଥ୍ ହେଇଯାଉଛେ। କିନ୍ତୁ ମୁଁ ଚାହୁଁଛି ଆପଣ ଆସନ୍ତୁ ଇନକମ କରନ୍ତୁ। କିନ୍ତୁ ଯିଏ ଯୋଉଠାର ଅସୁବିଧା ଥିବାର ସେଠି ହବ। କିନ୍ତୁ ସେମିତି କିଛି ଭୟ କର ଏତେ ଏମିତି ଭୟ ପୁରା କିଛି କିଛି କରିବା କଥା ନାହିଁ। କିନ୍ତୁ ଆପଣ ମାନେ ବି ଆସନ୍ତୁ ପଇସା ଫଇସା କମାନ୍ତୁ। ଏଠି ଇଜ୍ରାଏଲ କେମିତି ଆସିବେ ଡାଇନାମିକ ଅଫିସ ଯାଆନ୍ତୁ ଦିଲ୍ଲୀ, ଚେନ୍ନାଇ, କୋଲକାତା ଏଠି ସବୁ ଗୋଟେ ଅଫିସ ତାର ଅଛି। ଅଫିସ ଥ୍ରୁରୁ ଆପଣ ମାନେ ଇଣ୍ଟରଭ୍ୟୁ ଦେଇକି ଆସନ୍ତୁ। ଆପଣ ମାନେ ଓଡିଶାରୁ କିଛି ଲୋକ ଆସିନାହାନ୍ତି। ଆମେ 50-60-70 ଜଣ ଲୋକ ଆସିଛୁ ଟୋଟାଲ ଇଜ୍ରାଏଲ। ମୁଁ କାଉଣ୍ଟିଂ କରିଥିଲି ଏମିତି ଗୋଟେ। ଆଉ ଅଧିକ ଲୋକ ବିହାରର ଆଇଛନ୍ତି, ରାଜସ୍ଥାନରୁ ଆଇଛନ୍ତି, ହରିୟାଣାରୁ ତ ଏନ୍ଏସଡିସି ବାଲା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସବୁ ଆଇଛନ୍ତି ଏଠି। ଫ୍ରିରେ ଆଇଛନ୍ତି ସେମାନେ। ଫ୍ରିରେ ସବୁ ଆଇଛନ୍ତି। ଆମର ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏନ୍ଏସଡିସି ଯଦି ଖୋଲନ୍ତା ତାହେଲେ ଆମ ଓଡିଶା ଲୋକ ବି ଆସି ପାରନ୍ତେ। ଭଲ ସୁବିଧା ପଇସା କମେଇ ପାରନ୍ତେ। ବହୁତ ବେରୋଜଗାର ବି ଲୋକ ଅଛନ୍ତି ଯୋଉକି ପଇସା ବି ଇନକମ ବହୁତ କମ କରୁଛନ୍ତି ବି ତାଙ୍କ ପାଇଁ ଟିକେ ସୁବିଧା ହଉନି। ଆଉ ସେଥିପାଇଁକା ଆପଣମାନେ ଯଦି ଆସିବେ ଇଜ୍ରାଏଲି ତାହେଲେ ଆମେ ବି ଆହୁରି ଭିଡ଼ିଓ ଉଠାଏ ଆହୁରି ଆଗକୁ ଅପଲୋଡ଼ କରିବୁ। କିଛି ଅସୁବିଧା ହବନି ଆପଣ ମାନଙ୍କର। ମୁଁ ଯାହା ଅନୁମାନ କରୁଛି। ବ୍ଲଗ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଲାଇକ୍ ସେୟାର ସବସ୍କ୍ରାଇବ ଯଦି କଲେ ଭିଡ଼ିଓ ଯଦି ଭଲ ଲାଗିଲେ ବ୍ଲଗ ଭିଡ଼ିଓ ମଧ୍ୟ ଆଗକୁ ପକେଇବାକୁ ଚେଷ୍ଟା କରିବୁ। ଆଉ ବେହତର କି ବ୍ଲଗ ଭିଡ଼ିଓଟା ହେଇପାରିବ ଆପଣମାନଙ୍କୁ ପୁରା ସହଜରେ ଲାଇଭ୍ ଟେଲିକାଷ୍ଟ କରି ଦେଖେଇ ପାରିବ ଆପଣମାନଙ୍କୁ। ଆପଣମାନଙ୍କୁ କୁଆଡେ କୁଆଡେ କଣ ହେଇଛି କଣ ଅସୁବିଧା ହେଇଛି କଣ ସୁବିଧା ହେଇଛି ଟୋଟାଲ ଆମେ ଇଜ୍ରାଏଲରେ ପକେଇବୁ। ଏଠି କିଛି ବମ୍ ଫମ୍ କିଛି ଅସୁବିଧା ନାହିଁ। ଆମେ ପୁରା ମାର୍କେଟ କୋଉଠି ସମୁଦ୍ର କୂଳ ଟୋଟାଲ ଭିଡିଓ ଆମେ ପକେଇବୁ। ଇଜ୍ରାଏଲ ଦେଖିବାକୁ ଚାହୁଁନ୍ତି ଟୋଟାଲ ଦେଖିବେ କିଛି ଆମର ଅସୁବିଧା ନାହିଁ। କେମିତି କଣ ଆମର ୱାର୍କ କେମିତି ଚାଲିଛି କେମିତି କଣ ଭଲ ଚାଲିଛି କେମିତି ମନ୍ଦ ଚାଲିଛି କାହାର କେମିତି କଣ ଚାଲିଛି ଫର୍ମାନ୍ କେମିତି ବିହେଭିୟର କେମିତି କଣ ତାର ଅଛନ୍ତି ସବୁ ସେମାନଙ୍କର ମଧ୍ୟ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଇପାରିବୁ। ଆମେ ଏଠି ଇଜ୍ରାଏଲରେ କାମ କରୁଛୁ ବହୁତ ଭଲ ଭଲ ଏଠି ଇଜ୍ରାଏଲ ଲୋକ ଆମ ହିନ୍ଦୁ ଲୋକଙ୍କ ଭଳିଆ ସେ ଶାନ୍ତ ପୁରା ଟିକେ ଆମର ବି ଅଛନ୍ତି କିଛି ଅସୁବିଧା ଅଛନ୍ତି ଖରାପ ଲୋକ ମଧ୍ୟ 90% ଅଛନ୍ତି କିନ୍ତୁ ଆମ ପାଇଁ ଇଣ୍ଡିଆ ଲୋକ 90% ପାଇଁ ବହୁତ ଭଲ ବହୁତ ଅଛନ୍ତି। ଭଲ ବହୁତ ବଢିଆ ଇଣ୍ଡିଆ ଲୋକ ପାଇଁ ବହୁତ ଭଲ ଅଛନ୍ତି। ହଁ ବହୁତ ଭଲ ଲୋକ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମାନେ ଘରେ ବସି କହିବେ ନାଇଁ ବମ୍ ପଡିଯିବ ଯିବିନି ସେଟା ଲୋକ ଖରାପ ଭୁଲ ହେଇଯିବ। ଧାରଣା ବମ୍ ପଡିଯିବ କହୁଛନ୍ତି ସେଇଟା ଭୁଲ ଭୁଲ ଧାରଣା। ଧାରଣା କିନ୍ତୁ ମୁଁ ଏଠି ଆସିବା ପାଇଁ ଚେଷ୍ଟା କରୁନଥିଲି ତଥାପି ମୁଁ କନଫ୍ୟୁଜନ ହେଇକିରି ମୁଁ ଆସିଲି ତଥାପି
କିଛି ଅସୁବିଧା କିଛି ନାହିଁ। ମୋର ମାମୁଲି ଯେମିତି କରିବା କଥା କାମ ଦାମ ଯାଉଛି ସେମିତି ଆସୁଛି ରୁମକୁ। ପଇସା ପତ୍ର ଯେମିତି ମାସକୁ ମାସ ଯୋଉ ତାରିଖ ଡେଟ୍ ହିସାବରେ ପଇସା ଆକାଉଣ୍ଟକୁ ଆସୁଛି, ହାତକୁ ଦଉନାହାନ୍ତି, ଆକାଉଣ୍ଟକୁ ଆସୁଛି। ପଇସା ପତ୍ର କିଛି ବି ଅସୁବିଧା ନାହିଁ। ତେଣୁ ଆସିବାକୁ ଟିକେ ଚେଷ୍ଟା କରନ୍ତୁ, ଭଲରେ ଆସନ୍ତୁ, ଇଜିରେଲି ଆସନ୍ତୁ, କିଛି ଅସୁବିଧା ନାହିଁ। କମେଣ୍ଟରେ କମେଣ୍ଟ କରନ୍ତୁ ମତେ କଣ ଅସୁବିଧା ଅଛି, କଣ ସୁବିଧା ଅଛି, କୋଉଠି ଆଡ୍ରେସ ଦେବି, କଣ ଟୋଟାଲ ମୁଁ ବି ହେଲ୍ପ କରିବି, କିଛି ଅସୁବିଧା ନାହିଁ। ଇଜିରେଲି ଆସନ୍ତୁ, ଇଜିରେଲି ଆସି ଭଲ ଇନକମ୍ କରନ୍ତୁ ପଇସା। ମୋ ଭିଡ଼ିଓ ବି ଆହୁରି ଆଗକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ, ଆହୁରି ଭିଡ଼ିଓ ବି ଭଲ ଭିଡ଼ିଓ ଛାଡ଼ିବି। ଏଠାକାର ଲୋକ ଯୋଉ କାମ ପାଇଁ କହିଲେ, ଆଉ ଗୋଟେ କଥା, ଆପଣ ଭାବୁଥିବେ କାମ କଣ କଷ୍ଟ, ନା କାମ ଆମ ଇଣ୍ଡିଆରେ ବି ଯେମିତି ଠିକାଦାର ଲାଇନରେ ଯେମିତି ଆଉ କାମ ବିନା ହଉଛନ୍ତି ବିନା ସେମ୍ ମେହନତରେ ପଇସା କେବେ ମିଳେନି। ବିନା ମେହନତ କରିବାକୁ ପଡିବ, ପରିଶ୍ରମରେ କୋଉଠି ଟିକେ ଦିନକୁ ଅଧିକ ହଉଛି ତ କୋଉଠି ଟିକେ କମ ହଉଛି, କିନ୍ତୁ ହଁ। ମେହନତ ହିଁ ସବୁ କିଛି। ହୁଁ। ମେହନତ ବିନା ବିନା ମେହନତରେ କିଛି ହେଲେ ହେଇପାରିବନି। ଆଉ ଦିନକୁ ଯଦି 5,000 7,000 ରୋଜଗାର କରିବେ, ଯେ ଆମେ ସେମିତି ବି କାମ କରିବାକୁ ପଡିବ ନା। ହେଲେ ସବୁ କମ୍ପାନୀରେ ସେମ୍ ନାହିଁ, ଗୋଟେ ଗୋଟେ କମ୍ପାନୀ ହାଲକା ବି ରହୁଛି, ଅଧେ କମ୍ପାନୀ ହାଲକା ବି ଏବେ ଭାରି ଗୋଟେ ଦିଟା ପରିଶ୍ରମ ସାଙ୍ଗ ରହୁଛି। ଯାଇଛନ୍ତି, ଦୁବାଇ ଯାଇଛନ୍ତି, ଲିବିଆ ଯାଇଛନ୍ତି, ସେମାନେ ଦିନକୁ କେତେଟା 400 500 ଟଙ୍କାରୁ ଅଧିକ ସେମାନଙ୍କର ହଉନି। ଏମାନେ ଆମେ ଏଇଠି କମାଉଛୁ 4-5 ହଜାର 6 ହଜାର 7 ହଜାର ପାଖାପାଖି। ଆମେ ଗୋଟେ ପର ଦିନକୁ ଡେ ପର କମି ଡେ ଯାଉଛି। 7,000 ଟଙ୍କା, 6,500 7,000 ଟଙ୍କା ପର ଡେ କମାଉଛୁ। ଫେରେ ଶୁକ୍ରବାର ଦିନ ହାଫ୍ ଡେ ଛୁଟି, ଶନିବାର ଦିନ ଫୁଲ ଡେ ଫୁଲ୍ ଡେ ଛୁଟି। ଛୁଟି। ସେଥିରେ ପୁଣି ଇନକମ୍ ଭଲ ବି ହଉଛି। ଆପଣ ମାନଙ୍କୁ ରେଷ୍ଟ ବି ମିଳିବ, ଇଆଡୁ ଇନକମ୍ ବି ଭଲ ପଇସା ବି ମିଳିବ। ତେଣୁ ସେଥିପାଇଁକା ଆସିବାକୁ ଚେଷ୍ଟା କରନ୍ତୁ। ଆଉ କୋଉଠିକି ଯିବେ, କଣ କରିବେ, ପୁରା ଫୁଲ ଆଡ୍ରେସ ଦେବି, କିଛି ଅସୁବିଧା ନାହିଁ। ମତେ ଆସିବା କେମିତି ପାଇଁ କଣ ଆମେ ସୁବିଧା ରାସ୍ତା ସାହାଯ୍ୟ ବତେଇବି, କରିବୁ। ହେଲ୍ପ କରିବି, କିଛି ଅସୁବିଧା ନାହିଁ। ଆସନ୍ତୁ, ଆସିବା ପାଇଁ ଚେଷ୍ଟା କରନ୍ତୁ। ତରଫରୁ ଯଦି ସୁବିଧା ଭଲ ମିଳନ୍ତା ଆମକୁ ଓଡିଆ ଲୋକଙ୍କୁ, ଆଉ ଟିକେ ଭଲ ହୁଅନ୍ତା। ଓଡିଶାର ଯଦି ଭଲ ଡେଭଲପମେଣ୍ଟ ବି ଲୋକ ବି କରିପାରନ୍ତେ। ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି NSDC ଯୋଉ କହୁଛନ୍ତି ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ, ସେଇଥିରୁ ଯଦି ଲୋକ ଯଦି କିଛି ଆସନ୍ତେ, ତାହେଲେ ବହୁତ ଗରିବ ଲୋକ ବି ଭଲ ଇନକମ୍ ବି କରିପାରନ୍ତେ। କାହା ପାଖରେ ପଇସା ଅଛି, କାହା ପାଖରେ ପଇସା ନାହିଁ, ଅଫିସରେ ଗୁଡାଏ ପଇସା ଖର୍ଚ୍ଚ କରିକି ସେ ଆସିବେ ପାରନ୍ତି, କିଏ ଭାବିବ ଆସିପାରିବେନି, କାଳେ ଗଲେ କଣ ସୁବିଧା ହବ। ତେଣୁ ଟିକେ ସୁବିଧା ମିଳିଯାନ୍ତା, ଯଦି ଆମ ଓଡିଶାରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ବି ମିଳନ୍ତା। ଦେଶବାସୀ ବହୁତ ମଧ୍ୟ ଆଉ ଆଗକୁ କିଛି ସାର୍ଟିଫିକେଟ ଲୋକ ଯାଇପାରନ୍ତେ। ଗ୍ରାଜୁଏସନ କରିକି ଲୋକ ସାର୍ଟିଫିକେଟ ଧରିକି ବସୁଛନ୍ତି, କଣ କରିବେ କଣ କରିବେ ଭାବୁଛନ୍ତି। ଏଠି ବି ଆସିକି ଟିକେ ପରିଶ୍ରମ କଲେ ଭଲ ବି ପଇସା ଇନକମ୍ କରିପାରିବେ। ତେଣୁ ଏଠି ବି ଖାଲି ଏମିତି ଯାଇକି 1.5 ଲକ୍ଷ କମେଇଦେବି ଏମିତି ନାହିଁ। ଏଠି ଯିଏ ମାନେ ଆସିବେ, ସେଠି ବି ପଇସା ବି କମେଇବେ, ଇନକମ୍ ବି କରିବେ, କିନ୍ତୁ ପରିଶ୍ରମ ବି କରିବାକୁ ପଡିବ। ଯୋଉମାନେ ଆସିଛନ୍ତି, ସେମିତି ସେମାନେ ନାହିଁ। କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି। ଯୋଉମାନେ ହଁ। ଗାଁରେ ଅଛନ୍ତି ସେମାନେ ଜାଣିନାହାନ୍ତି, ସେମାନେ ହେଲେ କହୁଛନ୍ତି ଇଏ ନେଉଛି ଇଏ ନେଉଛି, କିନ୍ତୁ ସେ ସବୁ କିଛି ନାହିଁ। ସେମାନେ ଆସନ୍ତୁ, ଦେଖନ୍ତୁ। କିନ୍ତୁ ବମ୍ ଫୁଟୁଛି ବୋଲି ଭାବିକି ରହିଯିବାଟା ସେଇଟା ଭଲ ସେଇଟା ନାହିଁ। ଭୁଲ କିନ୍ତୁ ଧାରଣା ସେଇଟା ସେଇଟା। ଭୁଲ ଧାରଣା। କିନ୍ତୁ ଏଠି ଆସି ପରିଶ୍ରମ କରି ପଇସା କମେଇ ସେଇଟା ଭାବିକି ଆସନ୍ତୁ। କିନ୍ତୁ ଏମିତି ବସିକି ଚେୟାରରେ ବସିକି ଗୋଟାଏ ଜିନିଷ ଖାଲି ଆମେ ଭିଡିଓ କରିବା, ୟୁଟ୍ୟୁବ କରିବା, କି ଧର ଏନି ଗୋଟେ କଣ ଗୋଟେ କରିବା ଅଦରୱାଇଜ, ସେଇ ଜିନିଷରେ କିନ୍ତୁ ଭାବିକି ସେଟା କିଛି ମୂଲ୍ୟ ନାହିଁ। କାହିଁକି ନା ଗୋଟେ ଜିନିଷ ଏଠି ଆସିଲେ ପରିଶ୍ରମ ହିଁ କରିବାକୁ ପଡିବ। ବାହାର ଦୁନିଆରେ ତମେ ଯିବ 10 ବର୍ଷ କମେଇବା ଯାହା ନା, ଏଠି 2 ବର୍ଷ କମେଇବା ସେଇଆ। ଏଠି 2 ବର୍ଷ କମ ଇନକମ କରନ୍ତୁ, ତାର ବାହାର ଦୁନିଆ ଆପଣ ମାନେ 20,000 25,000 ବମ୍ବେଇ ଚେନ୍ନାଇ ଯାଇକି ଗ୍ରାଜୁଏସନ କରିକି ଆଉ କଣ କରିବା। ଆମେ ଫୋରମ୍ୟାନ ହେଇଯିବା, 20,000 କମେଇବା। ଇଏ ଆମେ କୋଉ କମ୍ପାନୀ ଦ୍ୱାରା 20,000 କମେଇବା। ଯେ ଆପଣ ଭଲ ଯଦି କରନ୍ତୁ, ଯଦି ଚାହୁଁଛନ୍ତି ଅଧିକା ଇନକମ କରିବା, ଇନକମ ହଉନି, ତାହେଲେ ଏଠି ବି ଆସିପାରନ୍ତି। ଏଠି ବି ଅଲଗା ଅଲଗା ସବୁ ସ୍କିଲ୍ ରହୁଛି, ରହୁଛି ଆସିବା ପାଇଁ। କାର୍ପେଣ୍ଟର ହଉ, ଅଲଗା ଅଲଗା ସବୁ ଷ୍ଟିଲ୍ ପିକ୍ଚର, ରହୁଛି। କାର୍ପେଣ୍ଟର, କାର୍ପେଣ୍ଟର, ଷ୍ଟିଲ ଫିଚର, ପ୍ଲମ୍ବିଂ, ପାଇପ୍ ଫିଟର, କି ସବୁ ଅଲଗା ଅଲଗା ମେସନ, ଟାଇଲ ମେସନ, ରହୁଛି। ପ୍ଲାଷ୍ଟର ମେସନ, ସବୁ କିଛି ରହୁଛନ୍ତି। ଆପଣମାନେ ଆସନ୍ତୁ, ପଇସା କମ ଇନକମ୍ କରନ୍ତୁ। ମୁଁ ଚାହୁଁଛି, ମୁଁ ଯେମିତି କମେଇଲି, ଆମେ ଓଡିଆ ଲୋକ, ଆମେ ଓଡିଶାବାସୀ ସମସ୍ତେ ସେମିତି କମାନ୍ତୁ ଓଡ଼ିଶାରୁ ଆଉ ଆସିକି। କିଛି ଅଧିକ ଲୋକ ଆସିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆସିପାରିବେ ଯଦି ବହୁତ ଭଲ ହବ। ଦେଖ, ଆମେ ତ ମେସେଜ ରେ ସବୁ କଥା ମେସେଜରେ ଆମେ ଦେଇ କହିଦେଇଛୁ, ଦଉଛୁ। ଯେତିକି ହଁ, ହବା କଥା ଆମେ କହିଦେଇଛୁ। କରିବା କାମ ହେଲା ଆଗକୁ ଆପଣ ମାନଙ୍କର। ଆମେ ଖାଲି କହୁଛୁ, ଆପଣ ମାନେ କରିବେ। ଆମେ ଗୋଟେ ମେସେଜ ଦେଲୁ, କାହିଁକି ନା ଆହୁରି କେତେ ଇନକମ ଲୋକ କରିବା ପାଇଁ ଚାହୁଁଛନ୍ତି, ଯେ ହେଇପାରୁନି। ଯଦି ଇନକମ ବାଟ ବି ଏଇଟା ଡେଭଲପମେଣ୍ଟ ଯୋଉ କୋଇତ ଭଲ ପଳେଇବି, କଥା। ଦୁବାଇ ପଳେଇବି, କତର ପଳେଇବି, ମାନେ ପଳେଇବି, ଯେତିକି ମୁଁ କମେଇବି 20-25 ହଜାର, ସେମିତି 20-25 30,000 ବେଶୀ ହେଲେ 40,000 ପାଖାପାଖି କମେଇଛି। ମୁଁ ବି ଯାଇଛି, ତାଠୁ ଦୁବାଇ ଅଧିକ ଯାଇଛି, ହଁ। କୋଇତ ଯାଇଛି, ଏତେ ଇନକମ ହେଇନି କୋଉଠି। ଏଠି ଯେମିତି ହଉଛି, ଏଠି ଆସିବାକୁ ଯଦି ଚେଷ୍ଟା କରୁଛନ୍ତି, ଏଠି ଆସିବ। କାହିଁକି ନା ଏଠି ଗ୍ରାଜୁଏସନ ଲୋକ ସବୁ ଇଂଲିଶ ଦରକାର, ବହୁତ ଗୁଡେ ଦରକାର ହଉଥିଲା, ହେବାର ଦରକାର ହଉଥିଲା। ସବୁ ଆସିଥିଲେ ଗ୍ରାଜୁଏସନ ପଢିକି, ବମ୍ବେ ଦିଲ୍ଲୀରେ ସବୁ ବଡ ବଡ ଅଫିସ ତରଫରୁ ଆସିଥିଲେ, 24 ଲକ୍ଷ 25 ଲକ୍ଷ ଖର୍ଚ୍ଚ କରିକି ଖାଲି କେୟାର ଟେକରରେ ଆସିଥିଲେ। ଏବେ ସବୁ ଲେବର ଲୋକ କିଛି ଖୋଲି ନଥିଲା, କିଛି ଥିଲା। ଏବେ ସବୁ ଯୋଉ ଲଢେଇ ହେଲା ହମାସ ଆଉ ଇସ୍ରାଏଲି, ତାପରେ ଆସିଲେ ଲୋକ ଏଠିକି। ଇଣ୍ଡିଆର ସବୁ ହିନ୍ଦୁ ଲୋକଙ୍କୁ ସବୁ ପ୍ରାୟ ମଗେଇଲା, ସେ ଲକ୍ଷ ଲକ୍ଷ ଲୋକ ମଗେଇଛି।
ଆମେ ତ ଆସିଛୁ 20-30 ଖଣ୍ଡେ ଆସିଛୁ, ଆହୁରି ଲୋକ ଆସିବେ। ଆମ ଓଡ଼ିଶା ଲୋକ ଆହୁରି କିଛି ଲୋକ ଆସିଲେ ଅଧିକା ଆହୁରି ଭଲ ଇନକମ୍ ହବ। କାହିଁକି ନା ଆମର ଓଡ଼ିଆ ଲୋକ ହିଁ କମ୍ ଆଇଛନ୍ତି ସବୁଠାରୁ, 50-60-70 ଲୋକ ଆସିଛନ୍ତି। ଆଉ ବେଶୀ ଲୋକ ଆସିନାହାନ୍ତି, କୋଉଠି 60-70 ଲୋକ ଟୋଟାଲ ଆଇଛନ୍ତି। ଟୋଟାଲ କାଉଣ୍ଟିଂ ମୁଁ ଗୋଟେ ମ୍ୟାନୁଆଲ କାଉଣ୍ଟିଂ କରୁଥିଲି, ଏତିକି ଲୋକରୁ ଆହୁରି ମୁଁ ଚାହୁଁଛି ଆହୁରି ଆସନ୍ତୁ, ଭଲ ଇନକମ୍ କରନ୍ତୁ ଇଜ୍ରାଏଲ ପାଇଁ। କିନ୍ତୁ ଲଢ଼େଇ ଝଗଡ଼ା ହଉଛି, ଏମିତି ହଉଛି ସେମିତି ହଉଛି, ମୁଁ ଗଲେ କାମ କରିବି କରିପାରିବି କରିବନି, ସେମିତି ନାହିଁ। କାମ ତ ଯେମିତି ଯୋଉଠି ହେଲେ କାମ ହିଁ କରିବି, ସେମ୍ କାମ ଏଠି ହିଁ କରନ୍ତୁ, ପଇସା ବି ଭଲ କମାଇବେ। ଟିକେ ଆସିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କୁ ଖୁସି, ମୁଁ ତ ଏଇଟା ଗୋଟେ ମେସେଜ ଦେଲି ଆପଣଙ୍କୁ। ଆଉ ଏତିକି କହିବାକୁ ଜୟ ଜଗନ୍ନାଥ, ମୁଁ ଏତିକି କହିକି ରହୁଛି। ପୁଣି ଭିଡ଼ିଓ ଆମେ ଛାଡ଼ିବୁ ସେକେଣ୍ଡ ପ୍ରଥର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ଆଉ ଥରେ ପୁଣି ଭିଡ଼ିଓ ଛାଡ଼ିବୁ, କୋଉଠି କ'ଣ ହଉଛି, କ'ଣ ସୁବିଧା ହଉଛି, କ'ଣ ଆପଣଙ୍କୁ ଆହୁରି କ'ଣ ଦରକାର, ଯଦି କିଛି ଆଗକୁ କିଛି ଇନଫର୍ମେସନ ଦରକାର ତାହେଲେ ଆମେ କମେଣ୍ଟ ହଁ। ସେକ୍ସନରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଗକୁ ଆଉ ଆପଣ କ'ଣ ଦରକାର। ଆଉ କ'ଣ ଯଦି ଦରକାର, କ'ଣ ଅସୁବିଧା ସୁବିଧା ହେଲା ମୁଁ ମେସେଜ